ଲାବନ ଭାଇ ଆଇଲାଣି ଖାଇଛି ଆଗର ଖାଇ ଚାଲିଛନ୍ତି ଖାଇ ଚାଲିଛନ୍ତି ହେଲୋ ହାଇ ନମସ୍କାର ଆଜି ପୁଣି ଆସିଯାଇଛୁ ଖାଇବା ପାଇଁ ଆଉ ଖାଇବାରେ ଦେଖନ୍ତୁ କଣ କଣ ଅଛି କ୍ୟାମେରାମ୍ୟାନ ଏଠିକି ଆସ ଆମ ବାବୁ ତାଙ୍କର ଆଜି ଏକ୍ସପ୍ଲେନ୍ କରୁନାହାନ୍ତି ଟିକେ ରାଗି ଯାଇଛନ୍ତି ମୁଁ କାଲି ହଉଛି କହିଦେଇଥିଲି ନା ସେଥିପାଇଁ ଟିକେ ରାଗି ଯାଇଛନ୍ତି ସେଥିପାଇଁ ଆଗର ଖାଇ ଚାଲିଛନ୍ତି ଖାଇ ଚାଲିଛନ୍ତି କରାଣୀ ମାଛ ଚଚଡା ଅଣ୍ଡା ଆଳୁ ଭଜା ଏଟା ହଉଛି କଦଳୀ ଆଳୁ କଲରା ଆଉ ହଉଛି ନାଡୁକା ସବୁ ପକେଇ ଭଜା ହେଇଛି ଆଉ ଏଟା ହଉଛି ଡାଲମା ଆଉ ଇଏ ହଉଛି ପ୍ଲେନ୍ ଡାଲି ହେଇଛି ବହଳିଆ ଡାଲି ତାକୁ ଦିଆ ହଉନି ସେଇଥିପାଇଁ ଆଉ ତାଙ୍କୁ ହଉଛି ଦିଆହେଇଛି ଆଜି ଯେହେତୁ ଆଉ ହଉଛି ଆଉ ସେ ଖାଉଛନ୍ତି ଖାଇଦେଇ ଟିକେ କହିଲ ଟିକେ କେମିତି ହେଇଛି ତରକାରୀ ସବୁ ଆଜି ମୁଡ଼ଟା ଭଲ ନାହିଁ ନା ସେଇଥିପାଇଁ ଭଲ ଲାଗୁନି ମାନେ କହୁଛନ୍ତି ଭଲ ଲାଗୁନି କିନ୍ତୁ ଖାଇଲା ବେଳକୁ ସବୁ ଦେଖିବ ସବୁ ଥାଳିରେ ଆଉ ଟିକେ ହିଁ ଥିବନି ସବୁ ପୋଛି ଦେବେ ଖାଇଟାରେ କହୁଛନ୍ତି ମତେ ଭଲ ଲାଗୁନି ଭଣଜା ପୁଅ ଆସିଲେ ବର୍ତ୍ତମାନ ଆଉ ସେଇଥିପାଇଁ ବାବା ନେଇଟିକା ଆଉ ତାଙ୍କ ଆଈ ତାଙ୍କର ହଉଛି ଲେଟ୍ ହେଲାଣି ତ ଆସିବା ସେଇଥିପାଇଁ ଡରି ଗଲେଣି କହିଲେ ମୋ ନାତି ଟୁକା କୁଆଡେ ଗଲା ଭଣଜା ପୁଅ ଆସିଗଲେ ଆଉ ହଉଛି ଖାଇବା ଖାଇବା ଆରମ୍ଭ ହେଇଗଲାଣି ଆଉ ଏନିୱେ ଭିଡିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ଚିକେନ ଆଉ ବଡ ମାଛ କିଛି ଆସିନାହିଁ ଆଜି ରବିବାର ଆଉ ଆଜି ଛୁଟିଆ ମାଛର କାମ ଚଳେଇଦେବା ସେଇଥିପାଇଁ ହଉ ଦେଖିବା ଖାଇକି ଟିକେ ଦେଖେ କେନ ଆସୁଛି ପାଗଲ ଟିକେ ବଢିଆ ହେଇଛି ଖଟା ମିଠା ରାଗ ସବୁ ଠିକ ଅଛି ବଢିଆ ଲାଗୁଛି ଟେଷ୍ଟି ଲାଗୁଛି ଭିଡିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲି ଆମ ଭଣଜା ପୁଅ ଆଜି ଆସିଥିଲେ ଦିନର ଟିକେ ମୁହଁ ଦେଖିଲ ଟିକେ ଭଣଜାକୁ ଆଉ ଆସିଥିଲେ ନା ସେଇଥିପାଇଁ ତା ପାଇଁ ସ୍ପେଶାଲ ଆଜି ଚିକେନ ରାତିରେ ହେଇଛି ଦିନର କରାଣ୍ଡି ଚଚଡା ହେଇଥିଲା ଆଉ ରାତିରେ ହଉଛି ଚିକେନ ହେଇଛି ଏଇ ସବୁ ଖାଉଛନ୍ତି ଆମ ମ୍ୟାଡ଼ାମ ମାନେ ସବୁ ଖାଉଛନ୍ତି ସାର୍ ଖାଲି ମୁହଁଟା ଖାଲି ଇଏ କରିଦେଉଛନ୍ତି ରାଗ ଖାଲି ବାଛି ଚିକେନ ଟିକେ କମ୍ ଖାଇବ ସେଇଥିରେ ତାଙ୍କର ରାଗ ପଶିଯାଉଛି ହଉଛି କହୁଛନ୍ତି ମୋ ପେଟ ହଁ ହଁ ପକଉଛି ଖାଲି ରାଗ ବସି ହଉଛି ତାଙ୍କର ଦେଖିବା ଏ ଅନ୍ନ ଉପରୁ ଖାଲି କହୁଛନ୍ତି ମୁଁ କଣ ଖାଇନି ଆସି ମୋ ଗୁଣ୍ଡାଟା ବନିବ ମାନେ ମତେ ଏତେ ଟର୍ଚର କରି ରଖିଛନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ ମାନେ ଯେହେତୁ ପେଟ ପ୍ରୋବ୍ଲେମ ଅଛି ସେଇଥିପାଇଁ ତାଙ୍କୁ ଟିକେ ଗାଇଡ କରି ରଖାହଉଛି ପେଟଟା ଛାଡିଗଲା ପରେ ତାପରେ ଖାଇଲେ କଣ ଅସୁବିଧା ହବ ଅଳ୍ପ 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 କରି ଖାଇବ ଆଉ ଯେହେତୁ ଚିକେନ ଟା ଲାଲ ହେଇନଥାନ୍ତା ସେ ତେଲ ବାହାରିଲା ଏଟା ସ୍ପେଶାଲ ଆମ ଭଣଜାଙ୍କ ପାଇଁ ବନା ହେଇଛି ଏଟା ତାଙ୍କ ସାଇଡ୍ ରେ ଅଛି ତରକାରୀ ଆଉ ତାଙ୍କର ଅଳ୍ପ କିଛି ଟିକେ କଡା ହେଇଥିଲା
आईपाई से खाऊँ से रागी हो कहते आगुरी जमी खाऊ मत खाइते दौना।